ଏଠି କି କରୁଛ ତୁମେ ବସିକିରି? ଧାନ ତଳି ଦେଇଛୁ ତ, ବଳକୁ ଘାସ ହେଇଛି ବଳକୁ, ଆଉ ବାଛୁଛୁ ଆଉ। ଓହୋ, ସେ କୃଷି ଦିଦି ଯେମିତି କହିଥିଲେ ସେମିତି କରିଛ ତ? ଶ୍ରୀ ପ୍ରଣାଳୀରେ ତଳି ପକେଇଛୁ, 4 ଦିନ କେତେ ହେଲାନି ଆଉ ଦେଖୁଛେ। ଦିଦି ତଳି କେମିତି ପକେଇଲ ଟିକେ କୁହ ନା। ଦିଦି କହୁଥିଲେ ଗୋଟେ ଏକର ଜାଗାକୁ 2 କେଜି ଧାନ ଦରକାର, ସେଇଭଳିଆ ଯାହାର ଯେତିକି ଜାଗା ଅଛି ସେତିକି ଅନୁସାରେ ତଳି ପକେଇବେ। ମୋର ତ ଗୋଟେ ଏକର ଜମି ଚାଷ କରିବାର ଅଛି, ଆଉ ସେଥିପାଇଁ ମୁଁ 2 କେଜି ଧାନ ତଳି ପକେଇଛି। ଆଉ ତଳି ପକେଇବାକୁ ହେଲେ ଗୋଟେ ତଳିପଟି ବନେଇବାକୁ ପଡ଼ିବ, ଉଷାଟା ହେଲା 3 ଫୁଟ ଆଉ ଲମ୍ବଟା ଯାହାର ଯେତିକି ଦରକାର ସେତିକି ଅନୁସାରେ କରିବ। ଆଉ 3 ଫୁଟ ଓଷାର କ'ଣ ପାଇଁ ରଖା ହେଉଛି ନା, ଉଭୟ ପଟୁ ହାତ ପାଇବ। ଆମେ ଯେତେବେଳେ ତଳି ପକେଇବା ଚାଖଣ୍ଡେ ଉଚ୍ଚାରୁ ପଟି ତିଆରିବା। ଆଉ ପଟି ତିଆରି ବେଳେ ଧ୍ୟାନ ଦେବା ଦରକାର, ମାଟି 2 ଭାଗ, ବାଲି 1 ଭାଗ, ଗୋବର ଖତ 1 ଭାଗ, ସବୁକୁ ଘାଣ୍ଟିକି ମାନେ ମିଶେଇକି ପଟି ତିଆରିବେ। ଆଉ ଅଧିକ ପଟି ବନେଇବାକୁ ଯଦି ହବ ମଝିରେ ଗୋଟେ 1 ଫୁଟର ନାଳିଆ ଛାଡ଼ିତେ ପଡ଼ିବ। ଆଉ ପଟି ତିଆରି କରିସାରିବା ପରେ ଆଙ୍ଗିଳିରେ କିମ୍ବା କାଠିରେ 1 ଇଞ୍ଚ ଦୂରତାରୁ ଗାର ଟାଣିଦେବା। ଆଉ ଗାର ଟାଣି ସାରିଲା ପରେ ଧ୍ୟାନ ଦେବା ଦରକାର କି ତଳି ପକେଇବା ବେଳେ ମେଞ୍ଚା ମେଞ୍ଚା ପଡ଼ିବ ନାହିଁ, ଆଉ ଧାନ ପତଳା ପକେଇଲେ ଖାଦ୍ୟ ପାଇବ ଆଉ ହୃଷ୍ଟପୃଷ୍ଟ ହବ। ତଳି ପଟି ସମାନ କରିସାରିଲା ପରେ ନଳା କିମ୍ବା କଦଳୀ ପତ୍ର ଘୋଡ଼େଇ ଦେବା। ତାହେଲେ କ'ଣ ପାଇଁ ଆମେ କଦଳୀ ପତ୍ର ନଡ଼ା ଘୋଡ଼େଇବା? କଦଳୀ ପତ୍ର କିମ୍ବା ନଡ଼ା ଘୋଡ଼େଇଲେ ମାନେ ଜୋରରେ ବର୍ଷା ହେଲେ ଧୋଇ ନେବ ନାହିଁ, କୁକୁଡ଼ା ଖାଇବେ ନାହିଁ, ଆଉ ଉଷୁମରେ ରହିବ, ଶୀଘ୍ର ଗଜା ହବ। ତମେ ଯୋଉ ପଚାରୁଥିଲ 8 ରୁ 12 ଦିନ ଭିତରେ ତଳି ମୁଖ୍ୟ ଜମିରେ ଲଗେଇବା ପାଇଁ ପଡ଼ିବ, ବୁଝିଲ ସମସ୍ତେ? ହଁ। ତାହେଲେ ତମେ କୋଉଦିନ ନେଇକି ଲଗେଇବ ତଳି? ଆଜି ତ ଗୁରୁବାର ହେଇଛି, ମଙ୍ଗଳବାର ଦିନ ଲଗେଇବି। ଆଉ ସେଇଦିନ ତୁମେ ଆସ, କେମିତି ଲଗା ହୁଏ ମୁଁ ବୁଝେଇ ଦେବି। ଆଉ ହଉ ଦିଦି, ଆମେ ଆସିବୁ। ଏଇଟା ଆମର କିଆରୀ, କାଲି ଗୋବର ଖତ ଦିଆ ହେଇଛି, ହଳ ତସା ହେଇଛି, ମଇ ମାରିକିରି ସମାନ କରାହେଇଛି। ଆଉ ଆଜି 6 ଫୁଟ ଓସାରର ପଟି ତିଆରି ହବ, 2ଟା ପଟି ମଝିରେ 1 ଫୁଟ ଓସାରର ନାଳ ଗୋଟିଏ ରହିବ, ପାଣି ଯିବା ଆସିବା ପାଇଁ ସୁବିଧା ହବ। ପଟି ଉପରେ ମାର୍କର ଗଡ଼ାଇ ଚିହ୍ନ କରାହବ। ଆମ ଘରେ ତ ମାର୍କର ନାହିଁ, କେମିତି ଚିହ୍ନ ଦେଇକି ତଳି ରହିବୁ? କି ତମର ମାର୍କର ନାହିଁ, ଦୌଡ଼ି ସାହାଯ୍ୟରେ ବି ଲଗେଇ ପାରିବ। ଏଇଟା ଗୋଟିଏ ଲମ୍ବା ଦୌଡ଼ି ଦେଖ, ପ୍ରଥମେ ଆକୁ ମୁଁ ଗୋଟେ ଜରି ଦେଇଦେଇଛି, ହେଲେ ଜାଣି ହବ କେତେ ଇଞ୍ଚ ଦୂରତାରେ ତଳା ଲଗା ହବ। ମୁଁ 10 ଇଞ୍ଚ ଛାଡ଼ି ଛାଡ଼ି ଗୋଟିଏ ଗୋଟିଏ ଜରି ଦେଇଦେଇଛି, କାହିଁକି ନା ଏଇଟା ପଟାଳିର ଚିହ୍ନ ଦିଆ ହବ, ଆଉ ସେ ଚିହ୍ନ ପାଖରେ ଗୋଟିଏ ଗୋଟିଏ ତଳି ଲଗା ହବ। ଏହି ଭିଡ଼ିଓରେ ଆମେ ଜାଣିଲେ ଯେ ଶ୍ରୀ ପ୍ରଣାଳୀରେ କିପରି ତଳିପଟି ଓ ତଳି ପ୍ରସ୍ତୁତ କରାଯାଏ। ପରବର୍ତ୍ତୀ ଭିଡ଼ିଓରେ ଆମେ ତଳି କିପରି ରୁଆଯାଏ ତାହା ଜାଣିବା।